ଅଛି ରାତି 8:30। ଆପଣ ଯୋଉ ଝିଅକୁ ଭଲ ପାଉଥିଲେ ତାକୁ ଆପଣଙ୍କଠୁ ଦୂରେଇ ଦବା ପାଇଁ ଆପଣଙ୍କର ଭାଇ ଆଉ ସ୍ତ୍ରୀ ମିଶି ଏସବୁ ବାଜି ଚାଲ ଖେଳୁଥିଲେ। ଏବେ ଆପଣ ସେମାନଙ୍କ ବିରୁଦ୍ଧରେ କ'ଣ କରିବାକୁ ଚାହାନ୍ତି? ଅନୁରାଗ କ'ଣ କାଏରା ଓ ରୁଦ୍ରଠୁ ପ୍ରତିଶୋଧ ନବ? ଭିଡ଼ ଭିତରେ ସବୁଠୁ ଅଲଗା ମେଗା ଧାରାବାହିକ ମଙ୍ଗୁଳା କନ୍ୟା, ଆଜି ରାତି 8:30 କେବଳ ସିଦ୍ଧାର୍ଥ ଟିଭିରେ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ୍ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, टाटा प्ले चैनल नंबर 1757, वीडियोकॉन डीटूएच चैनल नंबर 1311 को आज ही विजिट करंतु। ओडिसा रा समस्त केबल नेटवर्क रे मध्य सिद्धार्थ टीवी उपलब्ध। आपणक टीवी परदा रे सिद्धार्थ टीवी देखि परुनथिले निज केबल किबा डीटीएच ऑपरेटर को शीघ्र जोगाजोग करंतु।